ଜନ୍ ଆବ୍ରାହମ୍ଙ୍କ ଅଭିନୀତ ସିନେମା ପରମାଣୁ ଦ ଷ୍ଟୋରି ଅଫ୍ ପୋଖରାନାର ପ୍ରଥମ ପୋଷ୍ଟର ଜାରି ହୋଇଛି। 1998 ରାଜସ୍ଥାନ ପୋଖରାନରେ ହୋଇଥିବା ପରୀକ୍ଷଣକୁ ନେଇ ପର୍ଯ୍ୟବେସିତ ହୋଇଛି ସିନେମାର କାହାଣୀ। ସିନେମାର ପ୍ରଥମ ପୋଷ୍ଟରକୁ ଜନ୍ ନିଜ ଇନ୍ଷ୍ଟାଗ୍ରାମରେ ସେୟାର କରିଛନ୍ତି। ଅଭିଷେକ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ସିନେମାରେ କକ୍ଟେଲ୍ ଗର୍ଲ ଡାଏନା ଓ ଅଭିନେତା ବୋମନ୍ ଇରାନୀ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। December 8 ରିଲିଜ୍ ହେବ ସିନେମା ପୋଖରାନା ପରମାଣୁ ଦ ଷ୍ଟୋରି ଅଫ୍ ପୋଖରାନା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।